ଆପଣ ଦେଖିବେ କ୍ଷୀର ବାଲା ବୁଲେ ଦୁଆର ଦୁଆର ଜମାରୁ ବେପାର ହଉନି, ନାଲି ପାଣି ଦୋକାନ ହାଫଟେ ଖୋଲା ଅନାନି ଲାଗିଛି ଲାଇନ। ଆପଣଙ୍କର ଯଦି ଚିହ୍ନା ପରିଚୟ ଲୋକ ଥିବେ ତେଲ ପାଣି ନଉଥିବେ, ତାଙ୍କୁ ଟିକେ ପଚାରିବେ ମଦ ପିଇବା ଦ୍ୱାରା ତୋର କଣ ଲାଭ ହୁଏ? 10ଟା ଲାଭ କହିବା ଦରକାର ନାହିଁ, ଗୋଟେ କହ। ଯଦି ସେ ଗୋଟେ ବି ଲାଭ କହିଦେଲା ମଦ ପିଇବା ଦ୍ୱାରା ମୋର ଏଇ ଲାଭ, ତା ପାଦ ଧୂଳି ଆଣିକି ଚାଳରେ ମାରିବେ। ମଦ ପିଇବା ଦ୍ୱାରା କେବେ ବି ଲାଭ ହୁଏ ନାହିଁ, ବରଂ ମଣିଷ ନିଜର ମଣିଷତ୍ୱକୁ ହରେଇ ଦିଏ, ବେଇଜ୍ଜତ ହୁଏ। ଗୋଟେ ଲୋକ ଉଦାହରଣ ଦେଲେ ବୁଝିଯିବେ କେମିତି ଇଜ୍ଜତ ହରାନ୍ତି ମଦୁଆ। ଗୋଟେ ମଦୁଆ ପ୍ରବଳ ପିଇଛି, ଆଙ୍ଗୁଳି ଗଳେଇକି ମାପିଛି, କଳ କଳ ହଉଛି। ତାପରେ ରାତିରେ ଘରକୁ ଫେରୁଛି, ନା ଗୋଟେ ମିନିଟ୍ ରେଷ୍ଟ ନେଇ ତାର ସାଙ୍ଗ ହେଇକି ନାଚିବା ଭାଇ, ଗୋଟେ ମୁଡ୍ରେ ପଳେଇ ଇଏ ଠିଆ ହେଇଛି ନା ଗୋଟେ ଆର୍ଟିଷ୍ଟ, ସେ କହୁଥିବ କ'ଣ ଧନ୍ଦା ଚଲେଇଛନ୍ତି, ମୋତେ ଠିଆ କରିଦେଲେ ମୁଁ ନାଚିବି ନା ଏଇଠି ଏଗୁଡ଼ା ଶୁଣୁଥିଲି। ସିଏ ତା ଫିଲିଙ୍ଗସଟାକୁ ବୁଝନ୍ତୁ, ମୁଁ ଟିକେ ଫିଲ୍ କଲି, ସେଇଥିପାଇଁ ରେସ୍ପେକ୍ଟଫୁଲି କହିଲି ପ୍ଲିଜ୍ ୱେଟ୍। ତ ମଦୁଆ ରାତି 9:30 ବେଳେ ପେଟ ପିଇ ଦେଇ ଗାଡ଼ି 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 ଯା ଚାଲି ଯା ଡ୍ରାଇଭର ତୁ ଚଲଉଛୁ, ତ ମନେ ମନେ ଘଟଗାଁ ପଳେଇବୁ, ତୁ ପଳେଇବୁ ଆନ୍ଦପୁର, ମୁଁ କେବେ ଗାଡ଼ି ଯା। ଏ ଯୋଉ ଯା କହିଦେଲା ତା ଚପଲଟା ବାହାରିଗଲା ଆଉ, ମାନେ ସିଏ ଏଠି ଠିଆ ଚପଲ ସେଠି। ଇଏ ମଦୁଆ ଇଗୋ ପ୍ରବଳ, ହେଲା ଭାଇ ଚପଲ କ'ଣ ରହିଗଲୁ, ତାମାନେ ତୁ ଭାବିଛୁ ମୁଁ ଯାଇକି ତତେ ପିନ୍ଧିବି। ଚାନ୍ସ ନାହିଁ ବେ, ତୁ ବାଟା କମ୍ପାନୀ ଛୁଆ, ମୁଁ ବାପର ଛୁଆ। ଶୁଣ ଚପଲ ଭଲରେ କହୁଛି, ମୁଁ ବଦମାସି ଛାଡ଼ି ଦେଇଛି, ନହେଲେ ପୁରୁଣା ଅବସ୍ଥାକୁ ମୁଁ ପଳେଇ ଆସିବି। ମୁଁ ଠିଆ ହେଲି, ତୁ ଆସ ବସ। 11:40 ରାତି ଠିଆ ହେଇଛି, ସକାଳ 7:10। ଲୋକ ଯେତେବେଳେ ଝାଡ଼ା ଝପଟ ଉଠିଲେ ବୁଝିଗଲା ଶଳା ନିଶାରେ ଠିଆ ହେଇଛି, ଚପଲ କ'ଣ ମାଲୁ, ଇଏ ହେଉଛି ମଦ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ ମନେ ରଖିଥିବେ, ଆଗରୁ 20-25 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ଆଗଟା ତ କହିଲି ଆଙ୍ଗୁଳି ଗଳି କଳ କଳ, ୟାର ତାଳୁକୁ ଉଠି ଯାଇଛି ମାଲ, କ'ଣ ବିଅର ଫିଅର ପେଟେ ପିଇଛି, ଘରକୁ ଫେରୁଛି ଆଉ ଗାଡ଼ି ତାଙ୍କର ଦେଖିବେ ଯୋଉଠି କୁଟି ହେବେ ସେଇଠୁ ପୁଣି ଅପୋଜିଟ୍ ମାରିବେ, ମାନେ ଏଇଠି ଧର ଯାଉଛି କାନ୍ଥ ପୁଣି କାନ୍ଥ, ଏମିତି ହେଇକି ଚାଲିଛି। ଏଗୁଡ଼ା ଆକ୍ସିଡେଣ୍ଟ ହେଇଥିବେ ନା, ସିଏ ତାଙ୍କ ପୃଥିବୀ ତାଙ୍କର ଭୁଲ, ତାଙ୍କ ରାସ୍ତା ଇଆଡ଼େ ଯିବେ, ଟ୍ରକ୍ ଆସୁଛି ଆଉ ଦେଖାଯିବନି। ଏମିତି ଯାଉଥିଲା ଗୋଟେ ଜାଗା ତ ପରିସର ଲାଗିଲା ଆଉ। ଆପଣ ମାର୍କ କରିବେ ଯୋଉଟା ବିଅର ଫିଅର ବେଶୀ ପିଅନ୍ତି, ମଦ ପିଅନ୍ତି, ଘନ ଘନ ମୁତ ମାଡ଼ିବ। ହଁ ନା ନା ଯେତିକି ପିଇଛନ୍ତି ଜାଣି ଏତେ ଜୋର ମାଲୁ, ହଁ ହଁ ଲାଗିଛି ଜାଣି ସବୁ ବେମରୁକା ଏଇଠି। ତ ତାକୁ ଯେତେବେଳେ ଗୋଟେ ଜାଗାରେ ପରିସ୍ରା ଲାଗିଲା, କହିଲା ମୁଦ ଆଉ, କହିଲା ବୋଟମ ଖୋଲିଲା, କହି କାମଟି ସାରିଦେଲା। ସାରି ସାରିଲା ପରେ ଶଳାଟି ଏତେ ନିଶା, ସେ ଜାଣିପାରୁନି ସାର୍ଟ ବୋଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ତାପରେ ଯେତେବେଳେ ଠିଆ ହେଇଛି ଏମିତି ହେଇଛି, ସେ ଆଉ ଏଠିକା ପ୍ରୋବ୍ଲେମ ଭାବିନି, ସିଏ ଭାବିଲା ଅଣ୍ଟା ନାଗିଗଲା ଆଉ। ସିଏ ଏମିତି ଆରେ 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 ଏମିତି 1.5 ଘଣ୍ଟା ଖଣ୍ଡେ ହେଲା ପରେ ଜଣକୁ ପଚାରିଲା ଡାକ୍ତର ଘର କୋଉଠି? 12:30 ବେଳେ ଡାକ୍ତର ଘରେ, ଟିଙ୍ଗ ଡଙ୍ଗ, ଡାକ୍ତର କ'ଣ ହେଇଛି? ସାର୍ ଦେଖିଲେ ଅଣ୍ଟା ନାଗିଗଲା। ଡାକ୍ତର ଚାଲାକ ଲୋକ, ସେ କହିଲେ କ'ଣ ପରିଶ୍ରମ କାମ କରୁଥିଲେ? କହିଲା ନା ପରିଶ୍ରମ ପରିସ୍ରା ପରିସ୍ରା କ'ଣ ଗୋଟେ ପରିଶ୍ରମ କାମ? ଡାକ୍ତର କହିଲେ ଶୁଣୁ ଶଳା ମଦ ପିକି ତ ଡ୍ୟାମେଜ ହେଇଗଲାଣି ତ ବଡି, ପରିଶ୍ରା କରିବୁ କେମିତି ଅଣ୍ଟା ଏମିତି ନାଗିବ? ମୁଁ ତ ଆଶ୍ଚର୍ଯ୍ୟ, ଆପଣ କ'ଣ ଆଶ୍ଚର୍ଯ୍ୟ? 1.5 ଘଣ୍ଟା ହେଲାଣି ଏଇଆ, କ'ଣ ସାଥି ଦେଖିଲି। ଡାକ୍ତର କହିଲେ ମଦ ପିକି ନାହୁଁ, ତତେ ମଲା ପରେ କୁକୁର ବି ଖାଇବି କି ନାହିଁ ଡାଉଟ୍। ସାର୍ଟ ପ୍ୟାଣ୍ଟ ଖୋଲିକି ଏଇଠି ଶୁ, ସାର୍ଟ ପ୍ୟାଣ୍ଟ ଖୋଲିବାକୁ ଓକେ, ତମେ ଡାକ୍ତର ଖୋଲିଦେବା କହିଲା। ସେ ଖୋଲିଲା ଯେ କି ପ୍ୟାଣ୍ଟ ଖୋଲିଦେଲା, ସାର୍ଟ ବଟମ ଖୋଲିଛି, ଡାକ୍ତର ବୁଝିଗଲା ଶଳା ବୁତାମ ଭୁଲ ଦେଇଛି ଆଉ। ଡାକ୍ତର କହିଲା ଆଉ ଥରେ ପିନ୍, ଖୋଲିବିନି, ଓକେ ଖୋଲି, ତମେ ଡାକ୍ତର ଓକେ ଓକେ। ଆଣିକି ପିନ୍ଧିଲା ଯୋଉ ସାର୍ ଠିକ ପିନ୍ଧିଲା, ପ୍ୟାଣ୍ଟ ବଟମ ପ୍ୟାଣ୍ଟ, ସାର୍ଟ ସାର୍ଟ, କିନ୍ତୁ ତା ମୁଣ୍ଡରେ ବଙ୍କା, ସେ ଏମିତି ଅଛି ଆଉ। ଡାକ୍ତର କହିଲେ ସିଧା ହେଇଯିବ ଦେଖ, ହବ ନାହିଁ, ହବ ନାହିଁ ସାର୍, ହବ ନାହିଁ, 1.5 ଘଣ୍ଟା ହେଲାଣି ହଉନି, ହେଇଯିବ ଦେଖ, ମେଡିସିନ ଦିଅ, ମେଡିସିନ ଦେଉନି, ହେଇଯିବ, ତମେ କ'ଣ ଗୁଣିଆ ତମେ କହିଦେବ ହେଇଯିବ? ସାର୍ ହବନି ସାର୍, ବହୁତ ସାର୍ ସିରିୟସ୍ ସାର୍, 1.5 ଘଣ୍ଟାରେ ମୁଁ ଘରକୁ ଯିବି ସାର୍, ୱାଇଫ୍ ଗୋଟେ ଟେନସନ୍। ଡାକ୍ତର କହିଲେ କିଛି ଦରକାର ନାହିଁ ସାର୍, ଇଞ୍ଜେକ୍ସନଟେ ପ୍ଲିଜ୍। ନା ହେଇଯିବ ଦେଖ, ଓକେ ତମେ ଡାକ୍ତର କହିବ। ଆରେ ଆରେ ହେଇଗଲା ଓ, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିଦ୍ୟାରାୟଣ ବିନା ମେଡିସିନରେ ଭଲ। ସିଏ ସାରଟି ସେତେବେଳେ ଜାଣିନଥିବ, କିନ୍ତୁ ସକାଳୁ ଜାଣିନଥିବ, ନିଶା ଛାଡ଼ିଲା ପରେ ଇଏ ହେଉଛି ମଦ।
मद सब खराब गोटे सांग मोर पीए मुझे कहली मद छाड़दे कहला कौन एतटा सही पार्नु कि मुझे पीऊँ डेली 1100-1200 जो पीऊँ तोर फाटी जाऊँ नेता मंत्री